हेलो नमस्कार दर्शक बंधु केमी अच्छा समस्ते मुशा करते भल् फ्रेंड्स ओडिया सरल जीवन चैनल को स्वागत आज आम जानवा एमती किसी गुरुत्वपूर्ण स्वप्न जहाँ को देखा मात्र संकेत दे था शीघ्र मृत्युर आज्ञा हाँ एमती किसी स्वप्न विषय आज आम जानवा जहाँ अति अशुभ होता है मृत्युर कारण होता है ତେବେ ଚାଲନ୍ତୁ ଜାଣିବା ଆଜିର ପ୍ରଥମ ସ୍ୱପ୍ନ ବିଷୟରେ ଯଦି କୌଣସି ବ୍ୟକ୍ତି ଏପରି ସ୍ୱପ୍ନ ଦେଖନ୍ତି ଯେ ମହିଷ ଉପରେ କଳା ବର୍ଣ୍ଣ ବ୍ୟକ୍ତି କୃଷ୍ଣ ବସ୍ତ୍ର ପରିଧାନ କରି ଗଳାରେ ମନ୍ଦାର ଫୁଲର ମାଳା ପକାଇ ହସ୍ତରେ କଳାଫାଶ ଧରିଥିବା ସ୍ୱପ୍ନ ଦେଖିବା ଅର୍ଥ ମୃତ୍ୟୁ ସୁନିଶ୍ଚିତ ଆଜ୍ଞା ହଁ ଏହା ଏକ ବହୁତ ଅଶୁଭ ସ୍ୱପ୍ନ ଅଟେ ଏହା ଦେଖିବା ମୃତ୍ୟୁର ସଂକେତ ଦେଇଥାଏ ଦ୍ୱିତୀୟରେ ବିକଟାଳ ମୂର୍ତ୍ତି ବଡ଼ ବଡ଼ ଦନ୍ତ ବିରାଟ ନିଶ ହସ୍ତରେ ଲୌହ ଦଣ୍ଡ ଧରି ସମ୍ମୁଖରେ ଉପସ୍ଥିତ ଦେଖିବା ସ୍ୱପ୍ନ ହେଉଛି ଶୀଘ୍ର ମୃତ୍ୟୁର କାରଣ ତୃତୀୟରେ ସର୍ପ ବା ଉଲଗ୍ନ ସ୍ତ୍ରୀ ମୁକୁଳିତ କେଶ କରି ଆଗରେ ଉଭା ହେବା ସ୍ୱପ୍ନ ଦେଖିବା ମଧ୍ୟ ମୃତ୍ୟୁର ସଂକେତ ଦେଇଥାଏ ଯଦି କେହି ବ୍ୟକ୍ତି ସ୍ୱପ୍ନରେ ଦେଖନ୍ତି ହସ୍ତରେ ପଥି ଧରି ଶୟନ ନିକଟରେ ଉପସ୍ଥିତ ହେବା ଏପରି ସ୍ୱପ୍ନ ଦେଖିବା ମାତ୍ରେ ଏକ ମାସ ମଧ୍ୟରେ ମୃତ୍ୟୁ ହେବାର ସଙ୍କେତ ମିଳିଥାଏ ଏହା ବ୍ୟତୀତ ବିଲୁଆ ବୋବାଇବା ଶାଗୁଣା ବା କାକ ମୁଣ୍ଡରେ ବସିବା ନଚେତ୍ ନିଜ ମୁଣ୍ଡର ଚାରିପାଖରେ ଚକ୍ର ଆକାରର ବୁଲିବା ଏପରି ସ୍ୱପ୍ନ ଦେଖିବା ଅତ୍ୟନ୍ତ ଅଶୁଭ ବା ଭୟାବହର କାରଣ ହୋଇଥାଏ ଏତଦ୍ ବ୍ୟତୀତ ସ୍ୱପ୍ନରେ କଳା ରଙ୍ଗର ଗାଈ କଳା ଘଟକ କୃଷ୍ଣ ମାର୍ଜାର କଳା ବସ୍ତ୍ର ଭଗ୍ନଗୃହ ରାକ୍ଷସ ଏପରି ସ୍ୱପ୍ନ ବହୁତ ଅମଙ୍ଗଳର କାରଣ ହୋଇଥାଏ ଏହା ଶରୀର ପୀଡ଼ା ପ୍ରାଣଦଣ୍ଡ ଅଟେ ଏପରି ସ୍ୱପ୍ନ ଦେଖିବା ମାତ୍ରେ ଆପଣ ଅତିଶୀଘ୍ର ମନ୍ଦିର ଯାଆନ୍ତୁ ଶିବାଳୟରେ ପୂଜାପାଠ କରନ୍ତୁ ଶିବଲିଙ୍ଗରେ କ୍ଷୀର ଲହୁଣୀ ଲଗାଇ ପୂଜା କରନ୍ତୁ ଏହାଦ୍ୱାରା ସ୍ୱପ୍ନର ଅଶୁଭ ଫଳ କଟିଯାଇଥାଏ ফ্রেন্ডস এই আজও আমার স্বপ্নরে কিছু অশুভ ফলার সংকেত যা দেখা মাত্র আপনার মু আশা করছি নিশ্চিত সতর্ক হয়ে যাবে এবং তার প্রতিকার ব্যবস্থা করবে আশা করছি আজ ভিডিওটি আপনার নিশ্চয়ই পসন্দ আসবে যদি পসন্দ আসে প্লিজ লাইক কমেন্ট সবসক্রাইব করুন রহলি নমস্কার